ଘୋଷଯାତ୍ରା 2024 ଉପଲକ୍ଷେ ଐତିହ୍ୟମୟୀ ରଞ୍ଜାଗଳର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି କାଳିଆ ସାଆନ୍ତଙ୍କ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା। କାଳିଆ ସାଆନ୍ତେ ଆଜି ମହା ଆନନ୍ଦରେ ରଥ ଉପରେ ବିରାଜମାନ ହୋଇ ମାଉସୀ ଘରକୁ ବୁଲିବା ପାଇଁ ଯିବେ। ଘଣ୍ଟ ଘୋର ଘୋର ନାଦର ସହିତ ହରିବୋଲ ହୁଳହୁଳି ଶବ୍ଦର ଗମ୍ଭୀର ବାତାବରଣ ମଧ୍ୟରେ ମହାପ୍ରଭୁ ଯାତ୍ରା କରିବେ। ଅପେକ୍ଷା କରିଛନ୍ତି ସମଗ୍ର ଗ୍ରାମବାସୀ ତାଙ୍କର ଗୋଟିଏ ମାତ୍ର ଝଲକକୁ ପାଇବା ପାଇଁ। ରଥ ମଧ୍ୟ ଧୂନିଦାଣ୍ଡରେ ବିରାଜମାନ। ଅକ୍ଷୟ ତୃତୀୟା ପରଠାରୁ ଜଗନ୍ନାଥ ଭକ୍ତଗଣ ଅତି ନିଷ୍ଠାର ସହିତ ଶ୍ରଦ୍ଧାପୂର୍ବକ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦାରୁକ, ଅଶ୍ୱ, ପାର୍ଶ୍ୱ ଦେବଦେବତା, ଗନ୍ଧର୍ବ, କିନ୍ନର, ଯକ୍ଷ, ଋଷି, ମନୁଷ୍ୟ, ଦିନଜନ, ପତିତ ଅପେକ୍ଷା କରିଛନ୍ତି କାଳିଆର ଟିକେ ଝଲକକୁ ପାଇବା ପାଇଁ। ଆଜିର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଆଲିଙ୍ଗନ କରି ସିଦ୍ଧକ୍ଷେତ୍ର ବାଙ୍କଟ ବିହାରୀ ଧାମ ଚଳଚଞ୍ଚଳ ହୋଇପଡ଼ିଛି। ଆଜି କାଳିଆ ସାଆନ୍ତେ ରଥଯାତ୍ରାର ଆଜ୍ଞାମାଳ ଦେଇଛନ୍ତି ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବା ପାଇଁ। ଏ ଯାତ୍ରା ହେଉଛି ଭକ୍ତ ସହ ଭଗବାନଙ୍କର ମିଳନର ଯାତ୍ରା। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଚାଲିଛି। ମହାପ୍ରଭୁ ନିତ୍ୟକର୍ମ କରି ଭାରି ତତ୍ପରରେ କାହାକୁ ବସେଇ ଉଠେଇ ଦେଉନାହାନ୍ତି ମନ୍ଦିର ଭିତରେ। ଆଜି ଆଉ ଛପନ ଭୋଗ ନାହିଁ। କାଳିଆ ଆଜି ଦରସିଝା ଖେଚୁଡ଼ି ଯୋଡ଼େ ଖାଇଦେଇ, ପୋଟଳ ଭଜା ଯୋଡ଼େ ଖାଇଦେଇ ସାଆନ୍ତେ ବାହାରି ପଡ଼ିବେ ଭକ୍ତକୁ ଭେଟିବା ଲାଗି। ଚକ୍ରରାଜ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ ଭକ୍ତଙ୍କ ଗହଣରେ ମାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମେ ବିରାଜମାନ ହେଉଛନ୍ତି ରଥ ଉପରେ। ସିଂହଦ୍ୱାର ଗୁମୁଟର ତମସା ଏବଂ ମହାପ୍ରଭୁଙ୍କର ଉଜ୍ଜ୍ୱଳତା ଏଭଳି ପ୍ରତୀୟମାନ ହେଉଛନ୍ତି ସତେ ଯେପରି ରାତି ଏବଂ ଦିନର ଗୋଟିଏ କ୍ରମାନ୍ୱୟ। ଏକ ଶୁଭ୍ରତାର ଲାବଣ ଖେଳାଇ ଖେଳାଇ ନୀଳାଦ୍ରି ମଣ୍ଡଳକୁ ଧବଳିତ କରୁଛନ୍ତି, ଉଜ୍ଜ୍ୱଳିତ କରୁଛନ୍ତି ଜଗତର ଭାର ବହନକାରୀ ଶ୍ରୀ ବଳରାମ। ଏ ହେଉଛନ୍ତି ବଳରାମ, ଅନନ୍ତ ଗୋପାଳ, ଶଙ୍କର୍ଷଣ, ରୋହିଣୀଙ୍କ ନନ୍ଦନ, ଅତ୍ୟନ୍ତ ବଳଶ୍ରେଷ୍ଠ ବଳରାମ। ତ୍ରେତୟାର ଲକ୍ଷ୍ମଣ, ଦ୍ୱାପରରେ ବଳରାମ ଏବଂ କଳିରେ ସେ ବଳଭଦ୍ର ରୂପରେ ପୂଜା ପାଉଛନ୍ତି ଶ୍ରୀ ବଳରାମ। ପ୍ରସାଦୁ ବାହାର ବେଳେ ହୁଏ ପତିତ, ନୀଳଗିରି ଦଇତେଜି କରିକି ଆଗତ। ହେ ବଡ଼ ଠାକୁରେ, ଆପଣ ସପ୍ତଫେଣି ଭଳି ଟାହିଆ ପିନ୍ଧି କେଡ଼େ ସୁନ୍ଦର ଦିଶୁଛନ୍ତି। ଟାହିଆର ମଣ୍ଡନ କିଏ କରିପାରିବ ପ୍ରଭୁ? ପହଣ୍ଡିର ଅର୍ଥ ହେଉଛି ଆସ୍ତେ ଆସ୍ତେ ଭକ୍ତଙ୍କ ମଧ୍ୟରେ ଯିବା। ଚତୁର୍ଦ୍ଧାମୂର୍ତ୍ତି ଭିନ୍ନ ଭିନ୍ନ ପହଣ୍ଡି କରିଥାନ୍ତି। ଯେପରି ସୁଦର୍ଶନ କ୍ଷିପ୍ର ପହଣ୍ଡି କରିଥିଲେ, ମହାପ୍ରଭୁ ବଳରାମ ଦର୍ପ ପହଣ୍ଡି କରୁଛନ୍ତି। ମା ଜଗତ ଜନନୀ, ମା ଜଗଦମ୍ବା ଯେ ଭକ୍ତଙ୍କୁ ସନ୍ତାନ ଭାବରେ ଅପଲୋକ ନେତ୍ରରେ ଆଶୀର୍ବାଦ କରିଥାନ୍ତି। ବଡ଼ ଭାଇଙ୍କ ପଥକୁ ଅନୁକରଣ କରି ମା ସୁଭଦ୍ରା ରଥାଭିମୁଖୀ ହେଉଛନ୍ତି।
ମାଆଙ୍କ ପହଣ୍ଡିକୁ ଶୂନ୍ୟ ପହଣ୍ଡି କୁହାଯାଏ। ମାଆମାନଙ୍କ ମଧ୍ୟରେ ମାଆମାନଙ୍କ ଗହଣରେ ମା ସୁଭଦ୍ରା ଧୂନିଦାଣ୍ଡରେ ପହଣ୍ଡି କରି କରି ଆସୁଛନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଏ ହେଉଛନ୍ତି ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ କରୁଣାକର କୋଟି କୈବଲ୍ୟ ନିଧାନ ଭକ୍ତବାଞ୍ଛା କଳ୍ପତରୁ ଶରଣାଗତର ଶରଣ ପଞ୍ଜର ଯୋଗ ବିଯୋଗର ଯୋଗେଶ୍ୱର ଶାନ୍ତି ପ୍ରଶାନ୍ତିର ପରମେଶ୍ୱର ରକ୍ଷା ସୁରକ୍ଷାର ଅଭୟ ବଳୟ ଅସୀମ ସୀମର ସୀମା ନିର୍ଣ୍ଣାୟକ ଭାଗ୍ୟ ଦୁର୍ଭାଗ୍ୟର ବିଧାୟକ ଶାନ୍ତିକାନ୍ତିର ଚକ୍ରବାହକ ଉତ୍କଳର ହୃତ୍ପିଣ୍ଡ ଶଙ୍ଖନାଭି କ୍ଷେତ୍ରର ବିସ୍ମୟକ କୁଳଦେବତା କରୁଣାରୂପୀ ଜଳର ସାଗର ଚତୁର୍ଦ୍ଦଶ ଭୁବନରୂପୀ ଭବନର ମୂଳସ୍ତମ୍ଭ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ପାଳନକର୍ତ୍ତା ସମସ୍ତ ବେଦନାର ବୈଦ୍ୟ ଶ୍ରୀ ଜଗତର ନାଥ ଜଗନ୍ନାଥ। ଘଣ୍ଟ ନିନାଦିତ ହେଉଅଛି। ଆଲଟ ଚାମର ଛତ୍ର ବ୍ୟଞ୍ଜନ ମଧ୍ୟରେ ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି କାଳିଆ ସାଆନ୍ତେ ଝୁଲା ପହଣ୍ଡି କରି ଆସୁଛନ୍ତି। ଯୁଗେ ଯୁଗେ ଭକ୍ତ ପାଇଁ ହିଁ ଭଗବାନ ଅବତୀର୍ଣ୍ଣ ହୋଇଥାନ୍ତି। ଭକ୍ତ କହୁଛି, ମୋହି ଯନ୍ତ୍ର ତୁମେ ଯନ୍ତ୍ରୀ ସଦା ଯୁଗେ ଯୁଗେ, ମୋହି ଯନ୍ତ୍ର ନ ହୋଇଲେ ଖେଳିବ କା ସଙ୍ଗେ, ମୋର ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। ଏ ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ। ମନ୍ଦହାସରେ ବାହୁ ମେଲାଇ ଭକ୍ତକୁ କୁଣ୍ଢାଇ ଆଶିଷ ପ୍ରଦାନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଛେରା ପହଁରାକୁ ସମ୍ପନ୍ନ କରିବା ପାଇଁ ଆମନ୍ତ୍ରଣ କରିବାକୁ ଆସିଛନ୍ତି ଭକ୍ତବୃନ୍ଦ। ସ୍ୱର୍ଣ୍ଣ ମାର୍ଜନୀକୁ ଧରି ଚାଲନ୍ତି ରଥ ପହଁରି, ତିନି ପରିକ୍ରମା କରି ଅବତରଣ, ଜଗନ୍ନାଥ ରଥ ଚାର ଅତିକ୍ରମୀ ଭୂପ୍ରବର, ଯଥାବିଧି ଉପଚାର କ୍ରମସାରିଣ, ପୂରବ ଐତିହ୍ୟ ସ୍ମରଣ, ଦଣ୍ଡାଦେଶ ପଦ୍ମାବତୀ ପାଣି ଗ୍ରହଣ। ଶୁକ୍ଳ ପୁଷ୍ପ ଚନ୍ଦନ ଗୁଣ୍ଡକୁ ଝାଡ଼ୁ ଦ୍ୱାରା ଛେରା ପହଁରା କରୁଛନ୍ତି ମହାରାଜ। ରଥ ତିଆରି ସରିଛି, ହେଲେ ଯେଉଁ ପର୍ଯ୍ୟନ୍ତ ରଥରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହୋଇନଥିଲେ ସେହି ପର୍ଯ୍ୟନ୍ତ ରଥ ପୂର୍ଣ୍ଣ ହୋଇନଥିଲେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧାରଣ ପରେ ରଥ ଆଜି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି ହେଉଛି ଗୋଟିଏ ଦିନ ଯେଉଁଠି ସେବକର ସେବା ସ୍ୱୟଂ ଜଗନ୍ନାଥ ଗ୍ରହଣ କରିଥାନ୍ତି। କିଏ କେଉଁ ଭାବରେ ସେବା ଦେବାକୁ ଆସିଛି, ଭଗବାନ ତାର ସେହି ଭାବକୁ ବୁଝି ସେବା ଗ୍ରହଣ କରିଥାନ୍ତି। ଦୋଳେ ଚନ୍ଦଳ ଗୋବିନ୍ଦಂ ଚାପେଚୁ ମଧୁସୂଦନಂ, ରଥେ ତୁ ବାମନಂ ଦୃଷ୍ଟ୍ୱା
ପୁନର୍ଜନ୍ମ ନ ଲଭ୍ୟତେ। ଦ୍ୱାଦଶ ମାସରେ ଦ୍ୱାଦଶ ବିଷ୍ଣୁଙ୍କୁ ଉପାସନା କରାଯାଏ। 12 ମାସ ମଧ୍ୟରୁ 3 ଗୋଟି ମାସକୁ ସର୍ବଶ୍ରେଷ୍ଠ କୁହାଯାଇଛି। ଏହି 3 ଗୋଟି ଯାତ୍ରା ହେଉଛି ଜଳେ ସ୍ଥଳେ ଅନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଦଳେ ଚୁ ଦୋଳ ଗୋବିନ୍ଦମ। ଫଗୁଣ ମାସର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଗୋବିନ୍ଦ। ଗୋବିନ୍ଦ ମହାପ୍ରଭୁ ଅନ୍ତରିକ୍ଷରେ ଲୀଳା କରିଥାନ୍ତି। ସେହିପରି ଚାପେଚ ମଧୁସୂଦନମ୍। ବୈଶାଖ ମାସର ନୌକା ବିହାର ସମୟରେ ମଧୁସୂଦନଂ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ବିଶ୍ୱବିପତିନାଶନମ୍ ଶ୍ରୀମଧୁସୂଦନମ୍। ତେଣୁ ବୈଶାଖ ମାସରେ ଶ୍ରୀ ମଧୁସୂଦନଙ୍କୁ ସ୍ମରଣ କଲେ ସାୟୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଏବଂ ରଥେତୁ ବାମନମ୍ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପବିତ୍ର ରଥଯାତ୍ରାରେ ପୁରୁଷୋତ୍ତମ ଭଗବାନଙ୍କୁ ଯିଏ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଥାଏ ସେ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ। ତାର ଆଉ ପୁନର୍ଜନ୍ମ ହୋଇନଥାଏ। କହିବାର ଯଥାର୍ଥତା ହେଉଛି ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହ ସାକ୍ଷାତକାର କରିଥାଏ ସେତେବେଳେ ସେ ମୋକ୍ଷ ପ୍ରାପ୍ତି କରିଥାଏ। ଜୀବନର କୌଣସି ଦ୍ରବ୍ୟ ବା ଜୀବ ପ୍ରତି ଯେତେବେଳେ ମୋହ ବା ଆସକ୍ତି ରହିଥାଏ ପୁଣି ସେ ଚକ୍ରର ପୁନରାବୃତ୍ତି ହୋଇଥାଏ। ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଏଣୁ ସମସ୍ତ ଇନ୍ଦ୍ରିୟଙ୍କୁ ଆସକ୍ତିରୁ ଦୂରରେ ରହି ପୂର୍ଣ୍ଣ ସମର୍ପଣରେ ଦର୍ଶନ କଲେ ଜୀବକୁ ମୋକ୍ଷ ମିଳିଥାଏ। तोर बांक चाहाणी तोते गढ़ी केहूँ बिंधाणी। धन्य तोर बांक चाहाणी तोते गढ़ी केहूँ बिंधाणी। भासुथिलु मह दधि कूले तोते आनीची पानी रुछाणी। तोते आनीची पानी रुछाणी। तोते आनीची पानी रुछाणी। तोते आनीची पानी रुछाणी। तो नाम किए से देला दिन गणी गणी 22 पाहाचे अकारणे मोर जीवन गला। कला देहे तोर कला के बोलिला कालिया तो नाम किए से देला दिन गणी गणी 22 पाहाचे अकारणे मोर जीवन गला। नाचु थाउ देवदासी मेळे तुरे गोपाल मौड़ मणि। तुरे गोपाल मौड़ मणि। तुरे गोपाल मौड़ मणि। तुरे गोपाल मौड़ मणि। आत्मा नारायण हृदय रे अच्छी जगत जंजाल पथकु पकाई
অচিন্তা মণ্ডপে সেই বসিছি তোতে যে গঢ়িছি মতে সে গঢ়িছি আত্মা নারায়ণ হৃদୟରେ ଅଛି জগত জঞ্জাଳ পছকু পকাই অচিন্তা মণ্ডপে সেই বসিছি ভকতিরে লুচ কাଳି খেଳେ সে যে ঘর ভঙ্গা বেণু পানি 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 ধন্য তোর বাঙ্ক চাহানি তোতে গঢ়িছি কেউ বিন্ধাণী ধন্য তোর বাঙ্ক চাহানি তোতে গঢ়িছি কেউ বিন্ধাণী ভাসুথিলু মহ দধি কূলে তোতে আনিছি পানিরু ছানি তোতে আনিছি পানিরু ছানি তোতে আনিছি পানিরু ছানি তোতে আনিছি পানি